ଭୀମସାର ନିର୍ଦ୍ଦେଶକଙ୍କ ଘର ଉପରେ ଆକ୍ରମଣ ଘଟଣାରେ ଅଭିଯୁକ୍ତ ଛାତ୍ରଙ୍କ ଗିରଫ ଦାବି ଆଜି ବାରଘଣ୍ଟିଆ ବୁର୍ଲା ବନ୍ଦ ସେପଟେ ଡାକ୍ତରୀ ଛାତ୍ରଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଲା ଏସ୍ସିବି ମେଡିକାଲ ଜୁନିୟର ଡାକ୍ତର ସଂଘ କେନ୍ଦୁଝର ଘସିପୁରା ବ୍ଲକ ନପଙ୍ଗା ଗାଁରେ ଭୟାବହ ଅଗ୍ନିକାଣ୍ଡ ଜଳିଗଲା 11 ବଖରା 8ଟି ପରିବାରର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ ଟେରର ଫଣ୍ଡିଂ ଯାଞ୍ଚକୁ ଅଧିକ ବ୍ୟାପକ କଲା ଏନ୍ଆଇଏ ଜାମ୍ମୁରେ କଠୋରପନ୍ଥୀ ହୁରିୟତ ନେତା ଅଲି ଶାହା ଗିଲାନୀଙ୍କ ଓକିଲଙ୍କ ଘର ଏବଂ ବାସଭବନରେ ଚଢ଼ାଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ସାମଗ୍ରୀ ଜବତ ଜୋର ଧରିଲା ଆମେରିକା ଓ ରୁଷ ମଧ୍ୟରେ ଶୀତଳ ଯୁଦ୍ଧ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ଙ୍କ କଡ଼ା ପଦକ୍ଷେପ 755 ଆମେରିକୀୟ କୂଟନୀତିଜ୍ଞଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଏବଂ ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର ଚର୍ଚ୍ଚ ଅଞ୍ଚଳ ରାଜ୍ୟର ପ୍ରମୁଖ ଶୈବପୀଠ ଦେବଦେବ ମହାଦେବଙ୍କ ଜଳଲାଗି ପାଇଁ ଶୈବପୀଠଗୁଡ଼ିକରେ କାଉଡ଼ିଆଙ୍କ ନମସ୍କାର ମର୍ଣ୍ଣିଂ ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା ଦିନକୁ ଦିନ ତେଜୁଛି ଭୀମସାର ତାତି ନିର୍ଦ୍ଦେଶକଙ୍କ ବାସଭବନ ଉପରେ ଆକ୍ରମଣ କରିଥିବା ଡାକ୍ତରୀ ଛାତ୍ରଙ୍କୁ ଗିରଫ ଦାବିରେ ଆଜି ବାରଘଣ୍ଟିଆ ବୁର୍ଲା ବନ୍ଦ ଡାକରା ଦେଇଛନ୍ତି ବୁର୍ଲା ବାସିନ୍ଦା ରବିବାର ଲୋକେ ବୁର୍ଲା ଥାନା ଘେରାଉ କରିବା ସହ ଅଭିଯୁକ୍ତଙ୍କ ଗିରଫ ଦାବି କରିଥିଲେ ସେପଟେ ମେଡିକାଲ କ୍ୟାମ୍ପସରେ ଘଟୁଥିବା ଘଟଣା ପ୍ରତିବାଦରେ ଡାକ୍ତରୀ ପିଜି ଏବଂ ଅଣ୍ଡର ଗ୍ରାଜୁଏଟ୍ ଛାତ୍ର କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ସହ ନିରବ ପ୍ରତିବାଦ କରିଥିଲେ ଷ୍ଟିଂ ଅପରେସନକୁ ନେଇ ବୁର୍ଲା ମେଡିକାଲ କଲେଜରେ ଲାଗି ରହିଥିବା ଅଶାନ୍ତି ଦୂର କରିବାକୁ ଭୀମସାର ନିର୍ଦ୍ଦେଶକ ଅଶ୍ୱିନ ପୂଜାହାରୀଙ୍କ ପ୍ରସ୍ତାବ ଆନ୍ଦୋଳନରତ ଡାକ୍ତରୀ ଛାତ୍ରଙ୍କୁ ପୂଜାହାରୀ ତିନି ସୂତ୍ରୀ ପ୍ରସ୍ତାବ ଦେଇଛନ୍ତି ପ୍ରଥମତଃ ମାଡ଼ ମାରିଥିବା ରୋଗୀଙ୍କ ସମ୍ପର୍କୀୟଙ୍କୁ କ୍ଷମା ପ୍ରାର୍ଥନା ଦ୍ୱିତୀୟରେ ନିର୍ଦ୍ଦେଶକଙ୍କ ଘରେ ରାତିଅଧିଆ ଆକ୍ରମଣର ଭୁଲ ସ୍ୱୀକାର ଏବଂ ତୃତୀୟରେ ବିଶୃଙ୍ଖଳା କରିବାକୁ ଲିଖିତ ଭାବେ ପୁଲିସକୁ ପ୍ରତିଶ୍ରତି ଦେବା ତିନୋଟି ପ୍ରସ୍ତାବରେ ରାଜି ନ ହେଲେ ବିକଳ୍ପ ପଦକ୍ଷେପ ସ୍ୱରୂପ ଅଭିଯୁକ୍ତ ଛାତ୍ରଙ୍କୁ ଗିରଫ ଏବଂ ବହିଷ୍କାର କରାଯିବ ଏପରିକି ହିଂସା ସୃଷ୍ଟି କଲେ କଲେଜକୁ ସାଇନ୍ଡାଏ ଘୋଷଣା କରାଯିବ ବୋଲି ନିର୍ଦ୍ଦେଶକ କହିଛନ୍ତି ସେପଟେ ବୁର୍ଲା ଭୀମସାର ଡାକ୍ତରୀ ଛାତ୍ର ଆନ୍ଦୋଳନକୁ ସମର୍ଥନ କରିଛି ଏସ୍ସିବି ମେଡିକାଲ କଲେଜର ଜୁନିୟର ଡକ୍ଟର୍ସ ଆସୋସିଏସନ୍ ସଂଘର ସାଧାରଣ ସମ୍ପାଦକ ଏହି ସୂଚନା ଦେଇଛନ୍ତି ପ୍ରତିବାଦରେ ଆଜିଠୁ କଳାବ୍ୟାଚ୍ ପିନ୍ଧି କାମ କରିବାକୁ ସଂଘ ନିଷ୍ପଭି ନେଇଛି ଆଜି ସଂଘର ସାଧାରଣ ପରିଷଦ ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୁର୍ଲାରେ ଡାକ୍ତରୀ ଛାତ୍ରମାନଙ୍କ ବିରୋଧରେ ଜାରି କରାଯାଇଥିବା ଗିରଫ ପରୱାନାକୁ ପ୍ରତ୍ୟାହାର କରିବା ସହିତ ଘଟଣାର ସଠିକ୍ ତଦନ୍ତ ପାଇଁ ଦାବି କରିଛି ସଂଘ ଏସ୍ସିବି ଜେଡିଏ ଛାତ୍ର ସଂଘର କଳାବ୍ୟାଚ୍ ପରିଧାନ ନିଷ୍ପଭିକୁ ହାଉସ୍ ସର୍ଜନ ଏବଂ ୟୁଜି ଡାକ୍ତର ସଂଘ ମଧ୍ୟ ସମର୍ଥନ କରିଛନ୍ତି କଲେଜରେ ଯେଉଁ ଚାଲିଛି ଏବେ ଅପ୍ରୀତିକର ପରିସ୍ଥିତି ସମସ୍ତେ ଜାଣିଛେ ତ ଆମେ ଏହି ପରିସ୍ଥିତିକୁ ତୀବ୍ର ଭାବେ ନିନ୍ଦା କରୁଛୁ ଆମର ଯେଉଁ ଭାଇ ପିଜି ଭାଇମାନେ ଅଛନ୍ତି ସେଇଠି ତାଙ୍କ ନାଁରେ ଯେଉଁ ଆରେଷ୍ଟ ୱାରେଣ୍ଟି ବାହାରିଛି ସେ ଆରେଷ୍ଟ ୱାରେଣ୍ଟକୁ କିଛି ଦିନ ପାଇଁ ୱିଡ୍ର କରାଯାଉ କେସ୍ର ଇନ୍ଭେଷ୍ଟିଗେସନ୍ ହଉ ଆକ୍ଚୁଆଲି ସତ୍ୟତା ହେଇଛି କି ନାହିଁ ସରକାର ଯଦି ଏଇ ଜିନିଷଟି ନ କରେ ତ ଆମେ ପିଜି ଭାଇଙ୍କ ସପୋର୍ଟ କରିବା ପାଇଁ ଆମେ ତାଙ୍କ ସାଙ୍ଗ ଆନ୍ଦୋଳନ ଓହ୍ଲାଇବାକୁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଶାଳଦେଇ ପଞ୍ଚାୟତ ନପଙ୍ଗା ଗାଁରେ ଅଗ୍ନିକାଣ୍ଡ ଘଟି 11 ବଖରା ଜଳିଯାଇଛି 8ଟି ପରିବାରର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି ଏଥିସହ 5ଟି ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଦମକଳ ବାହିନୀ ପହଞ୍ଚିବା ବେଳକୁ 11 ବଖରା ଜଳିଯାଇଥିଲା ଗତକାଲି ରାତି 2ଟା ସମୟରେ ସମସ୍ତେ ଶୋଇଥିବାବେଳେ ବଟକୃଷ୍ଣ ଦଳେଙ୍କ ଘରେ ପ୍ରଥମେ ନିଆଁ ଲାଗିଥିଲା ପରେ ନିଆଁ ଅନ୍ୟମାନଙ୍କ ଘରକୁ ବ୍ୟାପିଥିଲା ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି ଅଗ୍ନି ବିପନ୍ନଙ୍କୁ ସରକାରୀ ସହାୟତା ଯୋଗାଇବାକୁ ଦାବି ହେଉଛି ନିଆଳି ଜଗତସିଂହପୁର ଗଞ୍ଜାମ ଏବେ ପରେ ବର୍ତ୍ତମାନ କୃଷ୍ଣପ୍ରସାଦରେ ମେଣ୍ଢା ମୃତ୍ୟୁ ଅଜଣା ଜନ୍ତୁ ଆକ୍ରମଣରେ ସ୍ଥାନୀୟ ଅଞ୍ଚଳର ଗୋଟିଏ ମେଣ୍ଢା ସହ ଗୋଟିଏ କୁକୁଡ଼ାର ମୃତ୍ୟୁ ହୋଇଛି ଗତକାଲି ବିଳମ୍ବିତ ରାତିରେ ଅଜଣା ଜନ୍ତୁଟି ଜଣଙ୍କର ଗୁହାଳରେ ପଶି ମେଣ୍ଢାକୁ ଆକ୍ରମଣ କରିଥିଲା ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି ନିଆଳିରେ ମେଣ୍ଢା ମରୁଥିବା ଅଭିଯୋଗରେ ଦୁଇଟି ଅଜଣା ଜନ୍ତୁକୁ କାବୁ କରିଥିଲେ ସ୍ଥାନୀୟ ବାସିନ୍ଦା ଯାହାକୁ ପରେ ବନ ବିଭାଗକୁ ହସ୍ତାନ୍ତର କରିଥିଲେ ଯାଜପୁରରେ ସୁଧୁରୁଛି ବନ୍ୟା ପରିସ୍ଥିତି ବ୍ରାହ୍ମଣୀ ନଦୀରେ ଜଳସ୍ତର ନିୟନ୍ତ୍ରଣାଧୀନ ରହିଛି ଏବେ ବି ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ରହିଛି ବରି ଏବଂ ରସୁଲପୁର ବ୍ଲକର ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାବେଳେ ପାଣି ଘେରରେ ରହିଛି ଅନେକ ପଞ୍ଚାୟତ
ସେପରି ବ୍ରାହ୍ମଣୀର ଶାଖା ନଦୀ କାଣୀ ଏବଂ ଖରସ୍ରୋତାରେ ବନ୍ୟା ଯୋଗୁଁ କେନ୍ଦ୍ରାପଡ଼ାର ଦୁଇଟି ବ୍ଲକରେ ସଙ୍ଗୀନ ହୋଇଛି ବନ୍ୟା ସ୍ଥିତି। ଯାଜପୁରରେ ବନ୍ୟା ପରିସ୍ଥିତି ଗମ୍ଭୀର। ବ୍ରାହ୍ମଣୀ ଓ ଖରସ୍ରୋତା ନଦୀରେ ବନ୍ୟା ଯୋଗୁଁ ଜିଲ୍ଲାର ବରୀ ଏବଂ ରସୁଲପୁର ବ୍ଲକର ଅନେକ ପଞ୍ଚାୟତ ପାଣି କ୍ଷେରରେ। ବନ୍ୟା ପାଣି ଗାଁରେ ପ୍ରବେଶ କରିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କିମ୍ଭୀରିଆ ପାଳ ଧଳସାହିରେ ସୃଷ୍ଟି ହୋଇଥିବା ଘାଇ ବଢ଼ାଇ ଦେଇଛି ଦୁର୍ଦ୍ଦଶା। ଚାଷଜମି ଜଳମଗ୍ନ ହୋଇଥିବା ବେଳେ ବରୀ କଳାମାଟିଆ ରାସ୍ତାରେ ଚାଲୁଛି 2 ଫୁଟର ପାଣି। ବରୀ ବ୍ଲକର 15 ପଞ୍ଚାୟତର ଲୋକେ ପାଣି ଘେରରେ ଥିବାବେଳେ କେତେକ ସ୍ଥାନରେ ବିପନ୍ନଙ୍କୁ ଉଦ୍ଧାର କରାଯାଇ ଅସ୍ଥାୟୀ କ୍ୟାମ୍ପରେ ରଖାଯାଇଛି। ଅନ୍ୟପଟେ ହଳଦୀ ବସନ୍ତଠାରେ ଦୁର୍ବଳ ନଦୀ ବନ୍ଧକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଉଦ୍ୟମ ଜାରି ରହିଥିବା ଜିଲ୍ଲାପାଳ କହିଛନ୍ତି। ତାପରେ ଶୋଇଲା ଭିତରେ ପାଣିଟା ଜୋରରେ ଆସିକିନି ଘରଦ୍ୱାର କାନ୍ଥ ଫାନ୍ଥ ଗଳିପଇଲା। ତାପରେ ଆମେ ଉଠିକି ଠିଆ ହେଲୁ, ଆଉ ରାତିରେ କୁଆଡ଼େ ଯିମୁ, ଆଉ ତାପରେ ପାଣିରେ ଠିଆ ହେଇଥିଲୁ। ଆମ ସରପଞ୍ଚ ଆସିକି ଦେଖିଲେ ସକାଳୁ। 2 ଦିନ ହେଲା ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇନାହାନ୍ତି। ଆମେ କ'ଣ କେମିତି ରହିବୁ, କ'ଣ କେମିତି ଚଳିବୁ, ସେ ବହୁତ ଅସୁବିଧାରେ ଆମେ ରହିଛୁ। ଘେରିବନ୍ଧର ଅସୁବିଧା ସବୁବେଳେ ହେଉଛି, ଆମେ କୌଣସି ସୁବିଧା ପାଇପାରୁନା ଏପର୍ଯ୍ୟନ୍ତ। ସମସ୍ତ ରିସୋର୍ସେସ୍କୁ ମୋବିଲାଇଜ୍ କରିକି ଇରିଗେସନ୍ ଡିପାର୍ଟମେଣ୍ଟର ବାଲି ବସ୍ତା ଏବଂ ଜାଫ୍ରି ଏବଂ ବାଉଁଶ ଦେଇକି ତାକୁ ସବୁ ଷ୍ଟ୍ରେଙ୍ଗଦେନିଂ କାମ କରାହେଉଛି। ଆମେ ଏଇ ସିଚୁଏସନ୍ ଉପରେ ତୀକ୍ଷ୍ଣ ନଜର ରଖିଛୁ ଏବଂ ଏଇ ସାହିର ଏଇ ଗାଁର ଆଉ ଗୋଟେ ବସ୍ତି କିଛି ଜଳମଗ୍ନ ହେଇଛି, ତାକୁ ଆମେ ରେସ୍କ୍ୟୁ କରିକି ନେଇଛୁ ଏବଂ ତାଙ୍କୁ ସ୍କୁଲ ଘରେ ରଖେଇକି ତାଙ୍କର ଫ୍ରି କିଚେନ୍ର ବ୍ୟବସ୍ଥା ମଧ୍ୟ ଆମେ କରିବୁ। କେନ୍ଦ୍ରାପଡ଼ାରେ ମଧ୍ୟ ବନ୍ୟା ସ୍ଥିତି ସଙ୍ଗୀତ। ବ୍ରାହ୍ମଣୀର ଶାଖା ନଦୀ କାଣୀ ଓ ଖରସ୍ରୋତା ନଦୀରେ ବନ୍ୟା ଆସିବା ଫଳରେ ପ୍ରଭାବିତ ହୋଇଛି ପଟାମୁଣ୍ଡାଇ।